ବାଙ୍ଗଲୋରୁ ଖାଲି ପେଟରେ ଆସିଛନ୍ତି। ଦେଖି ଇଆଡେ ଖାଇବାଟା ଭାଇ କେମିତି ହେଇଛି? ଦେଖି ଇଆଡେ ଟିକେ ମୁହଁଟା ଦେଖି ଦିଟି ଅଣ୍ଡା ଖାଇ ଚାଲ ବହୁତ ବଢିଆ। ୟାର ଯୋଉ ମଜା ମିଳିବ ଆଉ କଣ ଭାଇ ଲାଗିବ ଭାଇ? ଏନେ ହେଇକି ପଳଉନ କଣ ସେ ଆଇଲେ ତମେ ଯଦି କହିବ ହବ। ମୁଁ ଯାଇଥିଲି ମନା କରିବା ଭାଇ କୁ ଆମର ପାଇଲାନି ଖାଇବା। ଆଉ ଟିକେ ଖାଇବା ଆଇଲେ ଭଲ ହେଇଥାନ୍ତା। ତମକୁ ଭାଇ ହେଇଗଲା ରେଡି? ଖାଇବା ଚଏସ୍ କରିକି ଜମାଟ ମଣିଷ ଖାଇବା ଆଙ୍ଗୁଳି କାମୁଡି ଦେଲ, ଆଙ୍ଗୁଳି ଚାଟିକି ଖାଇବ ଜାଇଲ? ହଁ ଚାଟି ଦିଅ। ଏ ଥାଳି ପୁରା ସଫା କରିଦିଅ। ସାଇଡ୍ ଦିଅ। ମୋ ଉପରେ ତ କହିଲେ ଖାଲି 4 ଅକ୍ଷରୀ। ହେଇଗଲା ରେଡି? ଅଭଦ୍ର ବାଳକ ଏ ବାଳକ ତମ ଆଉ କିଶୁ ପାସ୍ ଟିକେ ଦିଅ ଖିଜା ଖାଲି ଅଭାବ ଆଉ ଖାଲି ଦିଅ ଖିଜା ଅଭାବ ହଉଛି ନୁହଁ।